ପତ୍ନୀଙ୍କ ଶବକୁ ପୋଡ଼ି ପ୍ରମାଣ ନଷ୍ଟ ପାଇଁ ଅଲଗା ଅଲଗା ଜାଗାରେ ହାଡ଼ ପାଉଁଶ ଫିଙ୍ଗିଛି ଜଣେ ନୃଶଂସ ସ୍ୱାମୀ। ଜନ୍ମ ଜନ୍ମାନ୍ତର ପାଇଁ ଜୀବନ ସାଥୀ ଭାବେ ଗ୍ରହଣ କରି ବିବାହ କରିଥିବା ଜଣେ ସ୍ୱାମୀ ତା ସ୍ତ୍ରୀ ପ୍ରତି ଏଭଳି ଆଚରଣ ପ୍ରଦର୍ଶନ କରିବ କେହି କେବେ ଚିନ୍ତା କରିପାରିବେନି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ପୁତଲା ମହୁଲ ଗ୍ରାମର ତେଜରାଜ ସାହୁ କିନ୍ଦ୍ରିଟାଲ ଗାଁର ଭୈରୀ ଓରଫ ଚୁଳବତୀ ଭୂଏଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ସେମାନଙ୍କ କୋଳରେ ଏବେ 4 ବର୍ଷର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। ଗତ 16 ତାରିଖ ଶୁକ୍ରବାର ଦିନ 2ଟା ବେଳେ ଚୁଳବତୀ ଭୂଏଙ୍କ ମୃତ ଶରୀର ତାଙ୍କ ଶାଶୁ ଏବଂ ଜେଠାଣୀ ଦେଖିବାକୁ ପାଇଥିଲେ। ସ୍ୱାମୀ ତେଜରାଜ ଘଟଣା ବିଷୟରେ ଜାଣିସାରିବା ପରେ ଚୁଳବତୀଙ୍କ ପରିବାର ଲୋକଙ୍କୁ କିମ୍ବା ଖପ୍ରାଖୋଲ ପୋଲିସକୁ କୌଣସି ଖବର ନ ଦେଇ ରାତି ଅଧରେ ସ୍ତ୍ରୀଙ୍କ ମୃତଦେହକୁ ଅଖାରେ ଭରି ସାଇକେଲରେ ଲଦି ପୁତଲା ମହୁଲ ବନ୍ଦେ ପଦର ମଝିରେ ଥିବା ଗୋଟିଏ ନଦୀ ମୁହାଣରେ ଶବ ଉପରେ ପେଟ୍ରୋଲ ଡାଳି ଟାୟାର ଏବଂ କାଠ ସହାୟତାରେ ଶବକୁ ପୋଡ଼ି ଦେଇଥିଲେ। ଏପରିକି ଶବ ପୋଡ଼ିଯିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ବାକି ଥିବା ହାଡ଼ ଗୋଟାଇ 100 ମିଟର ଦୂରରେ ପାଣିରେ ଫିଙ୍ଗି ଦେଇଥିଲେ। ସେହିପରି ବାକିତକ ପାଉଁଶ ଏବଂ କୋଇଲାକୁ ବିଭିନ୍ନ ଜାଗାରେ ନେଇ ଫିଙ୍ଗି ଦେଇଥିବା ସୂଚନାରେ କୁହାଯାଇଛି। ଏସବୁ କାମରେ ସ୍ୱାମୀ ତେଜରାଜଙ୍କ ବଡ଼ ଭାଇ ଟିକେଲାଲ ସାହୁ ଏବଂ ତେଜରାଜଙ୍କ ମଉସା ଲରମ୍ବା ଥାନା ଅନ୍ତର୍ଗତ ଘୁମେର ଗ୍ରାମର ବୁଧୁ ଓରଫ ଗୁଣନିଧି ସାହୁ ସହଯୋଗ କରି ପ୍ରମାଣ ନଷ୍ଟ କରିଥିବା ଗାଁରେ ଆଲୋଚନା ହେଉଛି। ତେବେ ଏ ବିଷୟରେ ଗ୍ରାମବାସୀ କେହି ମୁହଁ ଖୋଲିବାକୁ ରାଜି ନଥିଲେ। ଚୁଳବତୀ ଭୂଏଙ୍କ ପରିବାର ଲୋକେ ଖପ୍ରାଖୋଲ ପୋଲିସରେ ଶନିବାର ଦିନ ଚୁଳବତୀ ଭୂଏ ନିଖୋଜ ଥିବା ସମ୍ପର୍କରେ ଲିଖିତ ଅଭିଯୋଗ କରିବା ପରେ ଖପ୍ରାଖୋଲ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଘଟଣାଟି ଅତି ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ଅତି ସତର୍କତାର ସହିତ ତଦନ୍ତ ଚଳାଇଥିଲା। ଗତ ରବିବାର ଦିନ ପ୍ରଥମେ ଚୁଳବତୀ ଭୂଇଙ୍କୁ ଯେଉଁଠି ପୋଡ଼ା ହୋଇଥିଲା ସେ ଜାଗାକୁ ସନ୍ଧାନୀ କୁକୁରର ସହାୟତାରେ ଚିହ୍ନଟ କରାଯାଇଥିଲା। ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଦଳ ପହଞ୍ଚି ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଥିଲେ। ପରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଖପ୍ରାଖୋଲ ଥାନାକୁ ଆଣିଥିଲା। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 95/2023 498A/302/201/34 IPC ଏବଂ SC/ST ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ ଏକ ମାମଲା ରୁଜୁ କରି 3 ଜଣ ଅଭିଯୁକ୍ତ ତେଜରାଜ ଟିକେଲାଲ ଓ ବୁଧୁ ଓରଫ ଗୁଣନିଧିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ଅଧିକାରୀ ପାଟନାଗଡ଼ SDPO ଜ୍ୟୋତିର୍ମୟ ଭୁକ୍ତା ପ୍ରକାଶ କରିଛନ୍ତି। କାଣ ଅସୁବିଧା କାଣା ହେଇଛି କହିବ? ଆଜ୍ଞା, ମାନେ ମୋର ଭଉଣୀ ଆଉ ସେ ତେଜରାଜ ସାହୁଟେ ଯେନ୍ଟା ପୁତଲା ମହୁରର, ସେମାନେ ଆଜ୍ଞା ମଲମିନଲ ହେଇକିରି ସେମାନେ ପରିବାର ଗଢ଼ିଥିଲେ, ପୁତଲା ମହୁରରେ ରହୁଥିଲେ। ଆଉ ଆଜ୍ଞା 9 ବର୍ଷ ସେମାନେ ହେଇଯାଇଥିଲାନ। ତାପରେ ଏଇଟା ଏଇଥର ଏଇଟା କେନ୍ତା ହେଲା, ତାଙ୍କର ଝଗଡ଼ା ପାତିଟେ ହେଲା ଆଉ ନିକେ କେନ୍ତା ହେଇଗଲା ଯେ ସେ ପିଟି ମାରି ଦେଇକିରି ମାରିଦେଲା। ତାପରେ ଜାଲି ପୁଡ଼ି ଦେଇକିରି ବି ଆଜ୍ଞା ନଦୀରେ ସବୁ ଫିକି ଦେଇଥିଲା ପାଣି ଭିତରେ। ତମେ ଏବେ କିଛି ଖବର ବି ନେଇ, ତମେ ଥାନାରେ କେବେ ଲେଖି କରିଦେଇଛ ଏଇଟା? ଆଜ୍ଞା, 16 ତାରିଖ 16 ତାରିଖ ହଉ। ତମେ କାଣା ଚାହୁଁଛ ଇହାଦେ? କାଣ ଆଜ୍ଞା, ଯେନ୍ତା ହେଲେ ବି ସେ ଯେନ୍ତା ଆମର ଭଉଣୀକେ ମାରିଦେଇଛି, ଆଜ୍ଞା ଆମର ଭଉଣୀ ଯେନ୍ତା ପିଟି ପିଟି ମାରିଦେଇଛି ଆର୍ ନେଇକିରି ଯେନ୍ତା ଆଙ୍କି ଦେଇଛି, ଆଜ୍ଞା ସେନ୍ତା ଟିକେ କିଛି ଦୁଃଖ ଶାସ୍ତି ଟିକେ ସେ ପଉ, ତାପରେ ଆମେ ଜାଣମା। ତାର ମା ବୁଆକେ ଫୋନ୍ କଲୁ, କେଭେ ନି ଆସିଲି ସୁଜ ଦେଖି ଆତର ଜିଦେ ବେଲେ ବି କେଭେ ତାର ମା କି ତାର ବୁଆ କି ତାର ଦଦା କିହେ ଦେଖି ନି ଆସୁ ବୋଇଲେ ଇ କଥାଟା ଘଟଣା ଯେତେବେଳେ ହେଇଗଲା ଏତେ ଏତେ ଫୋନ୍ କରୁଛେ ତାର ମା ବୁଆ ନି ଆଉଛନ୍ ବୋଇଲେ ମୁଇଁ କାଁ କରି ଆର ଫୋନ୍ କରିମି ତାର ମା ବୁଆକେ? ମୁଇଁ ଆଣିଥିଲି ମୋର ମା ହେଇକି ମୁଇଁ ଫୁଡ଼େଇ ଦେସି ବୋଇଲା ହେଲା କିଏ ଥିବା ଯେ ଥାନା କେସ୍ କାଁ ହେଲାନି କରି? ହେଟା ତ ଆମର ଭୁଲ ହେଇଗଲା ବୁଆ, ଥାନା କେସ୍ ନେଇ କରୁଛି ରାତି ନେଇକରି ପୁଡ଼େଇ କରି ସେ ହାଡ଼କେ ଅଲଗା ଜାଗାତି କୋଇଲାକେ ଅଲଗା ଜାଗାତି ଏନ୍ତା କରବାର କାଣା ମତଲବ? ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ। ହ୍ୟାଲୋ ଏଭ୍ରିୱାନ୍,
I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.